Hello guys, welcome back to my mini vlog। ତ ଆମେ ଆଜି ଦିଦି ହେରିକା ସମସ୍ତେ ଗୋଟାଏ ଗାଡ଼ିରେ ଠେଲା ପେଲା ହେଇକି ଚାଲିଲୁ ଟିକେ ମୀନା ବଜାର ବୁଲିବାକୁ। ଆଗ ମୀନା ବଜାର ନ ଯାଇକି ଆଗ ଟିକେ ଗଲୁ ରାକ୍ଷୀ କିଣିବା ପାଇଁ, କାରଣ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ରାକ୍ଷୀ ନ କିଣିଲେ କେମିତି ହେବ? ତ ଏଠି ରାକ୍ଷୀ ପାଇଁ ଆମେ ଯେ ଯାହାର ଚଏସ୍ କରିବାରେ ଲାଗିଲୁ, କାହାକୁ କେଉଁଟା ପସନ୍ଦ ଲାଗୁଛି। ତ ଯିଏ ଯାହାର କିଣି ସାରିଲା ପରେ, ତାପରେ ଆମର କିଣା ସରିଗଲା। କିଣିକି ଆମେ ଆସିଲୁ ଟିକେ ମୀନା ବଜାର। ମୀନା ବଜାର ନ ଯାଇକି ଆଗ ହାଟ ଆଡ଼େ ଆସିଲୁ ଟିକେ ଦହିବରା ଆଳୁଦମ ଖାଇବାକୁ, ଏଠି ଭଲ ମିଳେ ବୋଲି। ତ ଦିଦି ହେରିକା ସେମାନେ ଦହିବରା ଆଳୁଦମ ଖାଇଲେ ଆଉ ମୋତେ ଟିକେ ଇଚ୍ଛା ହେଲା ଆଳୁ କେବେଲି ଖାଇବା ପାଇଁ, ତ ମୁଁ ଆଳୁ କେବେଲି ଖାଇଲି। ଖାଇ ପିଆ ସରିଲା ପରେ ଦିଦିର ଦିଶୁର ଆଗ ଗଲେ ମୀନା ବଜାର। ଆମେ ଟିକେ ମେଡ଼ିସିନ କିଣାକିଣି କରିକି ଦିଦିର ମୋର ତାପରେ ଚାଲିଲୁ ଆମେ ମୀନା ବଜାରକୁ। ଏଠି ଦିଶୁର ଗୋଟେ ସାଥୀ ମିଳିଗଲା ବୋଲି ସିଏ ତାର ସାଥିରେ ସାଙ୍ଗ ହୋଇକି ଗଲା ଆଉ ଖସିଲା ଏଠି ବସିକି ଆଉ ଖେଳନାରେ, ଆଉ ସେ ତାର ଖେଳିବାରେ ଲାଗିଲା। ମୁଁ ଏଠି ୱେଟ୍ କଲି ତା ପାଇଁ। ତାପରେ ତା ଖେଳ ସରିଲା ପରେ ଆମେ ଆସିଲୁ ଟିକେ ଖାଇବା ପାଇଁ। ସେ ତାର ମଞ୍ଚୁରିଆନ୍ ଖାଇଲା ଆଉ ଦିଦି ହେରିକା ଆମେ ଟିକେ ପାମ୍ପଡ଼, କଟଲେଟ୍ ଆଉ ମଟର ସୁପ୍ ହେରିକା ପିଆପିଇ କରି ଆମ ଖାଇବା ପିଇବା ସରିଲା ଆଉ ବୁଲାବୁଲି ମଧ୍ୟ ସରିଲା। ବୁଲାବୁଲି ତାପରେ ଆମେ ଆସିଲୁ ହେରି ଘରକୁ। Thanks for watching। ଦେଖା ଆଉ ଏକ ଭିଡ଼ିଓରେ, ରହୁଛି।